ଯେଉଁ ମ୍ୟାଡ଼ାମ୍ ଜଣକ କହୁଛନ୍ତି ଯେ ଟଙ୍କା 50,000 ଆମେ ଚଳିପାରୁନୁ, ଆଜ୍ଞା ଟିକେ ବିଲରେ ଯାଇକି ଦେଖିବେ। ଯେଉଁ ଚାଷୀଟା ଖଟୁଛି ବିଲରେ ଖରାରେ ତରାରେ, ବର୍ଷା ଶୀତ କାକର ଖାଇକି, ତାକୁ ଆଜ୍ଞା ପଚାରିବେ 50,000ଟା କ'ଣ। ସେ ତା ଜୀବନରେ କେତେବେଳେ ଆଜ୍ଞା ଆଖିରେ ଦେଖିନଥିବ ଯେ 50,000ଟା କେମିତିଆ ଜିନିଷ ହୁଏ। ହେଲା, ସାରା ବର୍ଷ ଯାକ ଯଦି ଗୋଟେ ଚାଷୀ ଖଟୁଛି, ତାହେଲେ ସେ ଟଙ୍କା 50,000 ପାଇବ କି ନ ପାଇବ ସେ କଥା ବି ସନ୍ଦେହ। ଲାଭ ହେବ ନା ନାହିଁ ସେ କଥା ବି ତା ପାଇଁ ସପନ। ଆପଣ କହୁଛନ୍ତି 50,000 ଟଙ୍କା ମୋତେ ପାଉନି, ପିଲାଙ୍କର ଏଲ୍ I C ଆମେ ଭରୁଛୁ। କେଉଁ ଏଲ୍ I C? କେଉଁ ଗୋଟେ ଚାଷୀ ଦେଖିବା କାହା ପାଖରେ ଏଲ୍ I C ଅଛି? ସେ ଏଲ୍ I C ମାନେ କ'ଣ ଜାଣିନାହାନ୍ତି। ଠାକୁର ହେଉଛନ୍ତି ତାଙ୍କ ଏଲ୍ I C. ଆରେ, ଆଉ ତମର କ'ଣ ଦରକାର ହେଉଛି? 50,000 ଟଙ୍କା ପାଉନି। ଏଠି ଗୋଟେ ଚାଷୀ ତା ନିଜ ଜିନିଷର ମୂଲ୍ୟ ନିର୍ଣ୍ଣୟ କରିପାରୁନି, ମାଗଣାରେ ଶାଗ ମାଛ ଦରରେ ଦେଇକି ଆଉଛି, ତମକୁ 25,000 ଟଙ୍କା ପାଉନି ନୁହଁ ପିଲାମାନଙ୍କୁ। ତାହେଲେ ଏବେ ତମମାନେ ସବୁ ପଢ଼ା ଯେ ଖାଦ୍ୟଟା ବିଲୁରୁ ଯାଉନି, ଖାଦ୍ୟଟା ବର୍ତ୍ତମାନ ସ୍ୱିଗି ଆଉ ଜମାଟୋରୁ ଆଇଲାଣି।